ଆଚାର ଗୋଟେ ଖାଦ୍ୟ ନୁହେଁ, ଏଇଟା ଗୋଟେ ପରମ୍ପରା ଆଉ ତା ସହିତ ଜଡ଼ିତ ହେଇକି ରହିଛି ଆମ ପୂର୍ବଜମାନଙ୍କ ସ୍ମୃତି ଆଉ ଅନୁଭୂତି। ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜିର ଆଉ ଏକ ନୂଆ ୟୁଟ୍ୟୁବ୍ ସର୍ଟସକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆମେ ଆଚାର ପ୍ରସ୍ତୁତ କରିବାରେ କେମିତି ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଲାଗି ପଡ଼ିଥିଲୁ। କହିଥିଲି ନା, ଆଚାର ଗୋଟେ ପରମ୍ପରା ଆଉ ଏଇଟାକୁ ଆମେ ଫେଷ୍ଟିଭାଲ ଭଳିଆ ସେଲିବ୍ରେଟ୍ କରୁ। ଯେତେବେଳେ ଆଚାର ବନେ, ସମସ୍ତେ ଚାରିପାଖରେ ବସିଯାଉ ଆଉ ଆମ୍ବ କାଟିବାରେ ହେଲ୍ପ କରୁ। ମୋ ଭଳିଆ ଖଟା ପ୍ରେମୀ ତ ଜଗି ବସିଥିବେ କେତେବେଳେ ଟିକେ ଆଚାର ହେବ ଆଉ କିଏ କେତେବେଳେ କୁଆଡ଼କୁ ଅନେଇଥିଲେ ତାର ଫାଇଦା ନେଇକି ଟିକେ ପାଟିରେ ମାରିଦେବା। ମାନେ ଏମିତି କରନ୍ତି କି ନାହିଁ? ଏମିତିକି ଜାଣିଛନ୍ତି, ମୁଁ ଆଚାର ଚୋରି କରିକି ବି ଖାଇଦିଏ। ପିଲାଦିନ କଥା ମନେ ପଡ଼ିଗଲେ ହସି ହସି ଗଡ଼ି ଯାଉଛି ମୁଁ। ପ୍ରଥମେ ମୋ ଆଈ ଆମ୍ବ ଗୁଡ଼ାକୁ ଧୋଇକି କାଟି ଦେଇଥିଲା। ଦେନ୍ ମୁଁ ତାକୁ ଲୁଣରେ ଗୋଳେଇକି ଜଷ୍ଟ 1-2 ଘଣ୍ଟା ପାଇଁ ଖରାରେ ଶୁଖେଇ ଦେଇଥିଲି। ଆପଣମାନେ ଫ୍ୟାନ୍ ତଳେ ଶୁଖେଇ ପାରିବେ କଟନ୍ କପଡ଼ାରେ। ମୋ ଆଈ କହିଲା, ଏମିତି ବନା, ବହୁତ ଭଲ ବନିବ। ମୁଁ ତା ଇନଷ୍ଟ୍ରକ୍ସନକୁ ଫଲୋ କଲି। ଆକ୍ଚୁଆଲି ବନଉଥିଲା ତ ସେ, ମୁଁ ତାକୁ ଟିକେ ଟିକେ ହେଲ୍ପ କରିଦେଉଥିଲି, ଯେହେତୁ ବୁଢ଼ୀ ଲୋକ, ତାକୁ ଟିକେ ଅସୁବିଧା ହବ ସେଥିଲାଗି। ଚୁଲିରେ ଏଠି ସେ ଯେଉଁ ମସଲା ଗୁଡ଼ାକୁ ଫ୍ରାଏ କରିନେଲା, ଭିତରେ ଥିଲା ପାନମଧୁରୀ, କଳା ଜିରା ଆଉ ମେଥି, ଶୁଖିଲା ଲଙ୍କା, ଜିରା ଆଉ ଗୋଟା ଧଣିଆ। ଗୋଟା ଧଣିଆ ଆମର ଏଇଟା ଘରେ ହିଁ ପ୍ରସ୍ତୁତ ହେଇଥିଲା। ଫ୍ରାଏ କରିକି ଦରଦର ଖଣ୍ଡ କରିକି ପାଉଡ଼ର କଲା ପରେ ଏଠି ମୁଁ ତେଲ ଗରମ କରିଦେଇଥିଲି। ବଡ଼ କଢ଼େଇ ଯେହେତୁ ତେଲଟା ପରିମାଣ ଟିକେ କମ୍ ଦେଖାଯାଉଛି। ଦେନ୍ ମୋ ଆଈ କ'ଣ କରିଥିଲା, ଗୋଟେ ବଡ଼ ତସଲାରେ ଆମ୍ବ ଗୁଡ଼ାକୁ ଆଣିଥିଲା ଆଉ ତାପରେ ସେ ଯେଉଁ ଦରଖଣ୍ଡ କରିଥିବା ମସଲା ଗୁଡ଼ାକୁ ଦେଇଥିଲା। ଦରଦର ଖଣ୍ଡ ହେଇକି ଗୁଣ୍ଡ ହେଇଛି। ଗୁଣ୍ଡ ଆଡ଼୍ କରିସାରିବା ପରେ ଯେଉଁ ଆମର ଲଙ୍କା ଗୁଣ୍ଡ ଥିଲା, ସେଟାକୁ ମୋ ଆଈ କାଟିକି ତା ପ୍ୟାକେଟଟା ସେଥିରେ ଆଡ଼୍ କରୁଛି। ଏଇଟା ରାଗବାଲା ପାଉଡ଼ର ଥିଲା। ଆପଣ ଚାହିଁଲେ ଅଧିକ ରାଗ କରିବା ପାଇଁ ଶୁଖିଲା ଲଙ୍କାକୁ ଭାଜିକି ଦେଇପାରିବେ। ଦେନ୍ ଏଠି କଲର୍ ବାଲା ଲଙ୍କା ଗୁଣ୍ଡ ଆଡ଼୍ କରୁଛି ମୋ ଆଈ। ଏସବୁ ଆଡ଼୍ କରିସାରିବା ପରେ ସୋରିଷ ତେଲ ଆପଣମାନଙ୍କ ଆଚାର ତୁଳନାରେ ଟିକେ ଅଧିକ ନେବେ ଆଉ ସେଟାକୁ ଗରମ କରି ସାରିବା ପରେ, ପୁରା ଫୁଟେଇକି ଗରମ କରିସାରିବା ପରେ ଟିକେ ଥଣ୍ଡା କରିନେବେ। ଯେହେତୁ ଆପଣ ଆଚାରକୁ ହାତରେ ଗୋଳେଇବେ, ଥଣ୍ଡା ତେଲ ନେବାରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ହଁ, ସୋରିଷ ତେଲର ପରିମାଣ ଟିକେ ଅଧିକ ରଖିବେ। ଯେହେତୁ ଅଧିକ ଦିନ ଷ୍ଟୋର୍ କରିକି ରଖିବେ, ତ ଏହାର ପରିମାଣ ଟିକେ ନେଲେ ସେଇଟା ଆଚାରଟା ବୁଡ଼ିକି ରହିବ। ସୋରିଷ ତେଲ ଆଡ଼୍ କଲା ପରେ ଆଈ କହିଲା, ଟିକେ ଲୁଣ ଦେଇଦେ। ଦେଖନ୍ତୁ ତା କଲର୍ ଆଉ ଯେତେବେଳେ ସୋରିଷ ତେଲ ଆଉ ମସଲା ସହିତ ମିକ୍ସ ହେଉଛି, କେତେ ମାଉଥ୍ ୱାଟରିଂ କଲର୍ଟେ ଆଉ ଟେକ୍ସଚର୍ଟେ ଆସୁଛି। ତ ସେଇ ମିକ୍ସ କରୁ କରୁ ଗୋଟେ ଦୁଇଟା ନେଇକି ଖାଇ ପକେଇଥିଲି। ଆଉ ଆପଣ ତାକୁ ହାତରେ ଭଲ ଭାବରେ ମିଶାଇ ଦେବେ, ସେଇଟା ବଢ଼ିଆ ସେ ବନିବ। ଆଉ ମୁଁ ମୋ ମା ଅପେକ୍ଷା ମୋ ଆଈ ସହିତ ବହୁତ କମ୍ଫର୍ଟେବୁଲ୍, କାରଣ ମୁଁ ତା ସହିତ ବହୁତ ଛୋଟବେଳୁ ରହିଛି, କାରଣ ସେ ସବୁ କଥା ମୋର ବୁଝିପାରେ ମୁଁ କହିବା ପୂର୍ବରୁ। ସବୁ ମାଆମାନଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ। ମୋତେ ଆଶୀର୍ବାଦ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.